ए सुगुटा ताले ये तू पोलेरा चौथा तो भागी गोला इन्हें होटल दुकान खोचो हो बोले ताले ताले पोलेरा ताले ये विमा अरे कहाँ हाथ धरी जाऊँ तू सुगुटा तो ये टाइम छुड़ा है जी ए दादी अलाव तो कहाँ हाथ धरी जाऊँ तू अरे आओ कहाँ हाथ धरी भी मोपुर सुगुटा ने हाथ धरी की जाऊँ ची बाबा मुँह परा एठी ताले ये किया से अरे सुगुटा तब मुँह को दोष वालू देखे किया से एके दुई तीनी अरे लुचलो किरे ए गल्ली गल्ली चारी छ आठे अरे जाऊची दस ए गल्ली गल्ली नटिया भाई तू से पड़े लुची जा मैं पड़े लुची जी नटिया भाई जल्दी लुची पड़े বিষ্ণু তুই একে নটিয়া দুই গেন্দু তিনি ডাঙ্গ চারি মতে আগে ধরছু না রহরে পো তো লঙ্কা মুন্ডু আজি ফটাই দেবি বিশু তু আগে ধরে পড়ছু এবে তু চোর তু আগে আখি বন্ধ কর আমি লুচিবু হাও মু তাহলে গণুছি একে দুই চল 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 নটিয়া তুই এপড়ে যা তুই উপরে যাচ্ছি যাউচি এমিতি জাগারে লুচিবি যে আজি মতে কেই খুঁজি কি পাইবেনি তে বঙ্গলা কো কেই জিবা কো সাহস করন্তিনি নটিয়া কেই খুঁজছু আরে জটিয়া ডাঙ্গ হয়ে যায় ঘর কু আসিলে রে জটিয়া সব আরে খোঁজি কে আসিলিনি কোঠি বি পাউনি আরে তোমার ঘরে আছে কি রে এ ডাঙ্গ আরে জটিয়া বাপ
କଣ ହେଲା ତାଙ୍କ ଏଯାଏ ଘରକୁ ଆସିନି? ଆମେ ତାକୁ ଖୋଜିକି ପାଇଲୁନି, ଭାବିଲୁ ବୋଧେ ସେ ଘରକୁ ପଳେଇଥିବୁ ନା, ଆଉ ଆମେ ପଳେଇ ଆସିଲୁ। ତା ମାନେ ତମ ଘରେ ବି ନାହିଁ ବାପଲ। ଆରେ ସେ ଗେଣ୍ଡୁ ଘରେ ଥିବ ଆଉ କଣ, ଆଉ କୁଆଡେ ଯାଇଥିବ? ଚାଲ ଚାଲ ଦେଖିବା। ଆରେ ଆରେ ମୋ ସହ ଟିକେ ଆସେ। ଆରେ ଚକରା, ଦାଙ୍ଗ ତମ ଘରେ ଅଛି କି? କଣ କହିଲ ଭାଙ୍ଗ? ଆହେ ଭାଙ୍ଗ କୁଆଡୁ ଆସିବ ଆମ ଘରେ? ଆଲେ ଲାଦା ଲାଲି, ତେ ତ ପୁଅ ଦାଙ୍ଗକୁ କଦୁତି ଦାଙ୍ଗ ଦାଙ୍ଗ। ଓହୋ, ଏତେ ଜୋରେ କାହିଁକି ଚିଲ୍ଲାଉଛ? ମୁଁ କଣ କାଲୁଣି? ନାଇଁ ଭାଇ, ଦାଙ୍ଗ ଆମ ଘରେ ନାହିଁ। ହଁ, ଆରେ ତମ ଘରେ ବି ନାହିଁ, ଆଉ ଗଲା କୁଆଡେ? ତଲ ଲାଗି ଆଉ ଦାଙ୍ଗ କାହିଁ କଦୁ ତ? ଆରେ ସନ୍ଧ୍ୟା ପରଠୁ ଆଉ ଘରକୁ ଆସିନି, କୋଉଠି ବି ମିଳୁନି ରେ ବାପା। ଆଉ ଆଉ ବେତୁବନି, ଚାଲ ସେ ତିନ୍ତୁ ବିତୁ ତନ୍ଦୁ ତାଙ୍କ ଗଲେ ହେଲେ ଯାଇକି ଟିକେ ଦେଖି ଆସିବା। ହଉ ଆସିଲା ଆସିଲା, ଜଲ୍ଦି କୁଆଡେ ଗଲା ସେ ଦେଖିବା। ଇଏରେ କିନ୍ତୁ ସେ ବିଛୁ ଟିକେ କୁଆଡେ ଗଲେ? ଆଲୋ ମୁଁ କେମିତି ଡାଲିବି, ତାକୁ ଦଲେ ଡାକିଲୁ। ଆଲୋ ଦାଙ୍ଗ, ଆଲୋ ତୋଦି ଅଟକିଲେ ଏ ଦାଙ୍ଗ। ଆଜେ କୁଆଡେ ଗଲା ସେ ଉଚ୍ଚତି ମିଳିଲା ନା ନାଇଁ? ଆମେ ଦେଖିନୁ। ଆରେ ଆମେ ସମସ୍ତେ ପୁରା ଲୁଚାଲୁଚି ଖେଳୁଥିଲେ, ସେ କୋଉଠି ଲୁଚିଲା ଯେ ଆମେ କେହି ଖୋଜି ଖୋଜି ପାଉନୁ। ତାହେଲେ କୁଆଡେ ଗଲା ସେ? କୋଉଠି ତମେ ମାନେ ଲୁଚାଲୁଚି ଖେଳୁଥିଲ? ସେ ଭୂତବାଳ ପାଖରେ ଖେଳୁଥିଲୁ। ହେଲେ ସେ ତା ଭିତରକୁ ପଳେଇନି ତ? କଣ ହେଲା? ଆରେ ତମେ ସବୁ ସେଠି କାଇଁ ଯାଇଥିଲ ଖେଳିବାକୁ? କଣ କରିବ କହିଲ ଏବେ? ହଉ ଚାଲ ସମସ୍ତେ ଭୂତ ବଙ୍ଗଳାକୁ ଯିବା ଖୋଜିବାକୁ। ହଉ ଚାଲ ସମସ୍ତେ ସେଇଠୁ ତାକୁ ଦେଖିବା। ହଁ ହଁ, ଚାଲ ତ ମୋତେ, ଏତେ ଲୋକ ଗଲେ ଭୂତ ଆଉ ବାହାରିବନି, ଧରିକି ପଳେଇବ ଆଉ। ବିଶୁ ମୁଁ ଯାଉଛି ରେ, ମତେ ବହୁତ ଡର ଲାଗିଲାଣି। ନାଇଁ ମତେ ବି ଡର ଲାଗୁଛି, ଚାଲେ ହାତ ଧର ଧରିକି ଯିବା। ଦାଦି ଏଠି କଣ ସତରେ ଭୂତ ବାହାରେ? ହଁ ରେ ବାପା, ତୁ ବିଶ୍ୱାସ କରିବୁ ନାଇଁ ରେ, ବହୁତ ବର୍ଷ ତଳର କଥା। ଏଇଟା ଗୋଟେ ଜମିଦାର ଘର ଥିଲା, ସେ ତାଙ୍କ ସ୍ତ୍ରୀକୁ ଜମାରୁ ଭଲ ପାଉନଥିଲେ, ସ୍ତ୍ରୀ କିନ୍ତୁ ତାଙ୍କୁ ବହୁତ ଭଲ ପାଉଥିଲେ। ଜମିଦାର କିଛି ଦିନ ପରେ ଦ୍ୱିତୀୟ ବିବାହ କଲେ, ଆଉ ଦ୍ୱିତୀୟ ସ୍ତ୍ରୀକୁ ବହୁତ ଭଲ ପାଇଲେ। ଏ କଥା ଯେତେବେଳେ ସେ ପ୍ରଥମ ସ୍ତ୍ରୀ ଜାଣିଲା, ତାକୁ ଭାରି ବାଧିଲେ ରେ। ତାପରେ କଣ ହେଲା ଜାଣିଛୁ? ଦାଦି ଦାଦି କଣ ହେଲା? ଦିନେ ରାତିରେ ସେ ଗୋଟେ ଖଣ୍ଡା ଆଣିକି ଜମିଦାରଙ୍କ ମୁଣ୍ଡ କାଟିକି ଅଲଗା କରିଦେଲା ରେ। ଦାଦି ତାପରେ କଣ ହେଲା? ଆଉ ତାପରେ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ବି ଗୋଳା କାଟିକି ହତ୍ୟା କରିଦେଲେ ରେ। ତାଙ୍କ ଦ୍ୱିତୀୟ ସ୍ତ୍ରୀକି ମାରିଦେଲେ ହେଳିକି? ହଁ ହଁ ପରା, ସେତିକି କଣ ଖାଲି ହାଉରି ଶୁଣ। ଆଉ ତାପରେ ଯେତକ ଚାକର ଚାକରି ଆଣିଥିଲେ ତାଙ୍କୁ ବି ମାରିଦେଲେ। ହେ ଭଗବାନ, ତାଙ୍କୁ ବି ମାରିଦେଲେ? ଆଉ ଶେଷରେ ନିଜ ପେଟରେ ଛୁରୀ ଭୁସିକି ଆତ୍ମହତ୍ୟା କରିଦେଲେ ରେ। ତମେ ଏତେ କଥା କେମିତି ଜାଣିଲ? ଏ କଥା ଦିନା ବୁଢା କହୁଥିଲା ରେ, ଆଉ ବଙ୍ଗଳାରେ ଭୂତ ମାନଙ୍କୁ ସେ ହିଁ ଦେଖିଥିଲା। ଓହୋ, ସେଥିପାଇଁ ମଲିଗଲା ଭୂତ ଦେଖିକି?
ହଁ ସତ କଥା। अरे सुन आम एमती गोटे जगार ढड़ा हेल्ले डांगू पाइबानी। चल समस्ते आम दी दी जन हो डांगू चार खोजा आ जल्दी डांगू को नहीं पल। हाँ हाँ ठीक कथा भीमा दादी मु गोते पते जाऊ बी तुकुदा तमें तेपत को दाओ है मऊदा तमें आग पत को दाओ है सुन छुआ मैंने तमें भी दीदी जन हो ठीक अच्छे। अल्लाह दादा अल्लाह तो दे अटकले ए दादा अल्लाह दादा अल्लाह तो दे अटकले ए डांगा ए डांगा ए बिशु धीरे बैठी कर अरे इटा अंडा टा रे भूत मान अंडा खाउछंती बोधे दादी एमित कहीं हो तो उठ के मोह ले तू दादी अरे हे बोला ए बोला मो पीठ को के मार दे ल रे ये ना 50 टका रो आई देख से खर्च को दे पड़ियो कॉल कर दे ए बोला हम तो सुवा गुआड़े गले रे ए बोल इतनी भूत होती दादी तले बोले ए दादी ए तले को दऊ तो दादी ए वाला तिया दादा बोल मु जाऊ अरे सुकुटा तू से बड़े खोज मु ये पड़े खोजुची डांगो ए डांगो डांगो रे तू कुआरे गलु रे हे येते बड़ो पार्टी रे कोनो डाकुचो भूत जदी सुणी दबो धीरे धीरे डाको डांगो ए डांगो ଆ
नहीं मत भारी डर लगुच हगिदे मो मुहरे गुह पशिगला चुप अरे हगिबा जगह तो मुह पुरेबु ना गुह लगे ना कौन खाद्य पदार्थ पशि जाए चपड़ मिल बापा कौन है? अरे दौड़ी रे बच्चे भूत आसुची भांगी गला मरु से बुढ़ा Ah!
ପଳେଇଲେ ସେମାନେ ନା ପରା ଖାଲି ଡରୁଛନ୍ତି, କେହି ଜାଗା ଛାଡ଼ି ଯାଉନାହାନ୍ତି। ବେଶୀ ସମୟ ରହିଲେ ଏମାନେ ଜାଣିଯିବେ ଯେ ଆମେ ଚୋରମାନେ ତାଙ୍କୁ ଭୂତ ବେଶରେ ଡରଉଛୁ, ଆଉ ଆମେମାନେ ଏ ଜାଗାକୁ ଆମେ ଆଡ୍ଡା କରିପାରିବାନି। ଏ ଗେଡ଼ୁ ତୁ ଗଲୁ, ଯୋଉ ପିଲାକୁ ଏମାନେ ଖୋଜିବାକୁ ଆସିଛନ୍ତି ଚରି ଛଅଟା ଚଟକଣା ମାରି ବାହାର କର। ଏ ଜ୍ୟାକେଟ୍ ପୁରା ଉପରକୁ ପିନ୍, ଯେମିତି ଜଣାପଡ଼ିବ ତୋର ମୁଣ୍ଡ ନାହିଁ ବୋଲି, ବୁଝିଲୁ? ଓକେ ବସ୍। ସେ ରକ୍ତ ମୁହଁରେ ଡରା ଏ ସକୁଟେ ଗେଡ଼ୁ, ଚାଲ ସମସ୍ତେ ଏଥର ଏମିତି ଡରେଇବା ଯେମିତି ଜାଗା ଛାଡ଼ି ପଳେଇବେ। ଲାଇ ଲାଇ ଏମାନେ ତୋଲ ଗୁଲାକ ଆମକୁ ଭୂତ ବେତରେ ଦଲଉଥିଲେ, ଯେମିତି ଆମେ ଦାଗ ତୋଲିକି ପଲେଇବୁ, ଏତିକି କେହି ନ ଆସିଥିଲେ ଏମାନେ ଏତି ଲଗେଇକି ତୋଲି ଦେଉଥିଲା ତୁ କଲୁଥିଲେ। ମୋର ଚଷ ଭାଙ୍ଗିଲା, ମୋ ପିଠି ଦରଜ ହେଲା, ଏ ଝୁକୁଟା ଲଗା ପୋଲିସକୁ ଫୋନ। ହଁ ବାବା ଲଗାଉଛି। ଆରେ ହେ, ଏଇମାନେ ତାହେଲେ ଏଠି ସବୁ ନାଚ ତାମସା କରୁଛନ୍ତି, ଆମେ ଡରିକି ଛାନିଆ? ଏ ଏଗୁଡ଼ାକ ଆଦିବାସୀ ଗୁଡ଼ାକ। ଦାଦି ଆମକୁ ସମସ୍ତଙ୍କୁ ଯୋଉ କାହାଣୀ ଶୁଣୁଥିଲ, ଇଏ ଗୋଟେ ଜମିଦାର ଘର ଥିଲା, ତା ସ୍ତ୍ରୀକି ସେ ହାଣିଲା, ତାକୁ ଚାକର ଆଣିକି ମାରିଲା, ଏ ଯୋଉ କାହାଣୀ ସବୁ ଶୁଣଉଥିଲ, ଢିକି ହେଲା, ବଗ ହେଲା, ଆମକୁ ଆମକୁ ମାରିଲା, ଗୋଟେ ଯାତ୍ରା ଶୁଣୁଥିଲ, ଆମକୁ ଦେଲ, ଗୋଟେ କାହାଣୀ ଶୁଣଉଥିଲ, ଆଉ ଯେମିତି ମୁଁ ଆଗରୁ କେବେ ଗପ ଶୁଣିନି, କଣ କରିବ କହିଲ? ମୁଁ କଣ ଜାଣିଥିଲି ଏତେ ସବୁ, ମତେ ସେ ଦିନା ବୁଢା କହୁଥିଲା, ଦିନା ବୁଢା ଆମକୁ କହିଦେଇଥିଲା। ପୋଲିସ ସବୁ ଆସିଲେଣି ଆଉ ବହୁତ ଭୂତ ଦେଖିଦେଲୁ, ବୁଝିଲୁ? ଏବେ ଥାନାକୁ ଚାଲ, ତତେ ମୁଁ ଭୂତ ଦେଖଉଛି, ଚାଲ। ମୋ ମୁଣ୍ଡରେ ଅଣ୍ଡା ଫଟେଇଥିଲୁ ନାଇଁ, ଏବେ ଜେଲରେ ଅଣ୍ଡା ଖାଇବୁ ରେ ପୁଅ, ଯା ଯା। ଆରେ ମତେ ସମସ୍ତେ ସାବାସି ଦିଅ, ମୋ ପାଇଁ ସେମାନେ ଧରା ପଡିଲେ ପରା।
ତୁ ପାଇଁ ଆମ ପାଇଁ ଧରା ପଡିଲେ ଆମେ ଧରିଲୁ ସେମାନଙ୍କୁ ଗେଣ୍ଡୁର ମୋର ହଉ ହଉ ସମସ୍ତେ ମିଶିକି ଧରିଲ ହେଲା ଏବେ ଚାଲ ସମସ୍ତେ ଘରକୁ ଏଠିକି ଜମାରୁ ଖେଳିବାକୁ ଆସିବନି ବାପା ଏଠୁ ତ ଭୂତ ମାନେ ଗଲେ ଆଉ ଚୋର ମାନେ ବି ଗଲେ ଏଥର ଏଇଠି ଖେଳିବୁ କଣ କରିବ କହିଲ ଏଇଠି ଖେଳିବୁ ଦେଖିବୁ ଏଇନା ନାଇଁ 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 ଖେଳିବୁନି ମଜା କରୁଥିଲି ନା ଆଉ ସରି ବାପା ମଜା କରୁଥିଲି ଗ୍ରେ କଣ ଭାବୁଛୁ ଆରେ ତତେ ପରା ପଚାରୁଛି କଣ ହେଇଛି ଆରେ କହୁନୁ କାହିଁକି କଥା କଣ କି ବସ୍ ଯୋଉ ଘର ତାଲା ବନ୍ଦ ଥିଲା ଆମକୁ ପୋଲିସ ଆଣିଲା ବେଳେ ଦେଖିଲି ସେ ଘର ତାଲା ଖୋଲି ଯାଇଥିଲା ସେଠି କଣ ଥିଲା କିରେ ତାଙ୍କ ଆତ୍ମାକୁ ସେ ଘରେ ବନ୍ଦୀ କରି ରଖାଯାଇଥିଲା।